वेलकम टू माय मिनी ब्लॉग। ଆଉ ଗାଇସ୍ ଆଜି ଆମେ ଯାଉଛୁ ଅଷ୍ଟପ୍ରହରୀ ଦେଖିବା ପାଇଁ ଆମ ଗାଁରେ ଆଉ ଆମ ସେଇ ହାଟପଡ଼ିଆ ପାଖରେ। ଆଉ ଗାଇସ୍ ଚାଲ ଆଜିଠୁ ଆଜି ହଉଛି ମିନି ବ୍ଲଗ ଟୁର ଦେଖିବାର। ଆଉ ଗାଇସ୍ ଏବେ ଆମେ ଯିମୁ ଚାଲି ମୁଁ ଏକଲା ଯିବି। ଆଉ ମୁଁ ଏଠି ଅଛି ଘରେ ଆଉ ଦେଖିବା ଘର ଭିତରେ ଅଛେ ଆଉ ଚାର୍ଜ ଟିକେ ବସେଇ ଦେଇଛି ମୋ ବୁଲୁଟୁଥ୍ ଚାର୍ଜ ହବ ବୋଲି। ଆଉ ଗାଇସ୍ ଏବେ ମୁଁ ରେଡି ହଉଛି କାହିଁକି ନା ଯିବା ପାଇଁ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧି ସାରିച്ചിନି ଆଉ ମୋର ସବୁ ଫିଟ୍ କରି ସାରିଚିନି। ଏତେ ସମୟ ଦେଖିବା ନାହିଁ, ଘଣ୍ଟେ 2 ଘଣ୍ଟା ବେଳେ ଦେଖିକି ପଳେଇ ଆସିବା। ହୁଏ ଗାଇସ୍ ଚାଲ ଯିବା ଗାଇସ୍। ଆଉ ସେଥିପାଇଁ ମତେ ଚାଲି ଯିବାକୁ ପଡିବ ଆଙ୍କିଲା ଆଉ ରାସ୍ତା ଗୋଟେ ହେଇକିନା ତାପରେ ଅଷ୍ଟପ୍ରହରୀ ପାଖରେ। ତାପରେ ଗାଇସ୍ ଆମେ ବାହାରି ଯାଇଥିଲୁ ଆମେ ଅଷ୍ଟପୁରୀ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ଏବେ ଆମେ ଅଛୁ ତେଲ ଟାଙ୍କି ପାଖାପାଖି ଆଉ ଆମର ସେପଟେ ଅଷ୍ଟପୁରୀ ହବ। ତାପରେ ଗାଇସ୍ ଆମେ ପହଞ୍ଚି ଯାଇଥିଲୁ ପୁରା ତେଲ ଟାଙ୍କି ପୁରା ସାମ୍ନା ସାମ୍ନି। ଆଉ ଦେଖିପାରୁଥିବେ ଗାଇସ୍ ଆମର ଆଉ ଏପଟ ସାଇଡ୍ ହବ ଅଷ୍ଟପୁରୀ। ଆଉ କାହିଁକି ନା ଆମର ଶନିବାର ହାଟ ଯୋଉ ସ୍କୁଲ ପାଖରେ ଆଜି ଏଥର ହଉଛି, ଆଉ ସବୁ ବର୍ଷ ସେ ତଳେ ନା ଏଠି ହୁଏ। ତାପରେ ଗାଇସ୍ ଆମେ ପହଞ୍ଚି ଯାଇଥିଲୁ ହାଟ ଓଡିଆ ପାଖରେ। ଆଉ ଦେଖିପାରୁଥିବେ ସେପଟେ 24 ପୁରୀ ହଉଛି ଏଠି ମୁଁ ତାପରେ ପଳେଇ ଆସିଥିଲି ମୁଁ 24 ପୁରୀ ପାଖ କିଛି ଆମର ଏମିତି ରିଜନ ଥିଲା। ଦେନ୍ ଗାଇସ୍ ବହୁତ ଦିନ ପରେ ମୁଁ 24 ପୁରୀ ଏତେ ଟାଇମ୍ ପର୍ଯ୍ୟନ୍ତ ଦେଖିଛେ, ରାତି 12ଟା 1ଟା ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ ମୋ ସାଙ୍ଗ ପିଲା ବି ପଳେଇ ଆସିଥିଲା। ଦେନ୍ ଗାଇସ୍ ଏମିତି ଦେଖି ଆମକୁ ରାତି ହେଇଯାଇଥିଲା 1 2ଟା। ଆଉ ଗାଇସ୍ ଆମର ସାଙ୍ଗ ପିଲାମାନେ ସେମାନେ କ୍ରିକେଟ ଦେଖୁଥିଲେ, ଦେଖିପାରୁଥିବେ ସିଏସ୍କେ ଆଉ ଆରସିବି ର ଥିଲା। ଆଉ ଦେନ୍ ଗାଇସ୍ ଆମେ ପଳେଇ ଆସିଥିଲୁ ଘରକୁ କାହିଁକି ନା ବହୁତ ଜୋର ରାତି ହେଇଯାଇଥିଲା, ସେଥିପାଇଁ ପଳେଇ ଆସିଥିଲୁ। ଆଉ ଗାଇସ୍ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଆପଣଙ୍କ ଗାଁରେ କେମିତି 24 ପୁରୀ ହେଲା ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଲାଇକ୍ ସବସ୍କ୍ରାଇବ କରିବେ। ରହିଲି ଜୟ ଜଗନ୍ନାଥ।